नमस्कार दर्शक बंधु भाग्य कार्यक्रम को स्वागत करुच एस्ट्रोलॉजर डॉक्टर सरस्वती हाजरा दर्शक बंधु आप जो कार्यक्रम देखते संपूर्ण भाव में एस्ट्रोलॉजिकल रिलेटेड लाइव कार्यक्रम तेणु आपर जातक जनित जोसी समस्या रही है पारिवारिक समस्या हो अर्थनैतिक समस्या हो पिलांकर एजुकेशन को लेकिन चिंतित निजर जॉब करियर को लेकिन चिंतित तेज दर्शक बंधु बिल्कुल व्यस्त होगा दरकार नहीं आपंकर टीवी स्क्रीन में देखूँ 0674 जो नंबर दि जाऊँच से ही नंबर आपंकर टीवी शो समय आमको कॉल करूँ जदि आपंकर कल लगे आम चेस्टा कर समस्त प्रकार क्वेश्चन आंसर देखें मात्र दर्शक बंधु ये मोर गोटे अनुरोध जदि आपंकर कल लगि जाऊँगी दयाक टीर भल्यूमटा को संपूर्ण भाव में म्यूट करने सहित डायरेक्ट टेलीफोन मध्यम आम सहित जोजोग करूँ और कल कराया समय सठिक जन्म तारीख जन्म समय जन्म स्थान रखिकी कल करूँ तेज दर्शक बंधु आगू तो आम बहुत गुड़िया कल नहीं जा मात्र पूर्व देखने आज आम दिन पंजिका आज आपंकर कौन कौच और राशिफल आपंकर कौन कौच सर्वप्रथम आसतु देखने आज आप दिन पंजिका आपंकर कौन कौच आज हूँ 19 जनवरी 2021 मसीहा मंगलवार चंद्र मीन राशि अहरत्र अवस्थित तिथि षष्ठी तिथि दिन 10:59 गते सप्तमी तिथि आरंभ हो नक्षत्र उत्तर भाद्रव नक्षत्र दिन 9:55 गते रेवती नक्षत्र आरंभ होती राहु काल दिन 2:42 4:04 पर्यंत अवस्थित शुभ समय दिन 1:03 ठू 2:31 पर्यंत अवस्थित घात चंद्र धनु राशि अवस्थित घात बार मकर राशि अवस्थित दर्शक बंधु ये थी आज आप दिन पंजिका विषय एवं आसतु देखने राशिचक्र 12 राशि मेष राशि मीन राशि आज आप दिन की कमी जाऊँगी राशिचक्र प्रथम राशि होती मेष राशि आज आप द्विजा नक्षत्र जात व्यक्ति मैंने स्वाभिमानी युक्त रहिबे जुग्म व्यवसाय ठूँ लाभवान रहिबे अश्विनी और कृतिका नक्षत्र जात व्यक्ति विशेष मैंने विभिन्न कारण व्यतिव्यस्त हो पारती सुख मिलवा कष्टसाध्य सामान्य असुविधा आज आपंकर उपजीवार संभावना जोग देखादी दर्शक बंधु राशिचक्र द्वितीय राशि वृष राशि आज आपंकर रोहिणी नक्षत्र जात व्यक्ति विशेष मानक सामान्य परिमाण अर्थप्राप्त जोग देखादी बंधु सुख पाई उत्फुल्लित रहिबे जश अर्जन करिबे विभिन्न स्तर अर्थ सहयोग प्राप्ति करिबे विवाह स्थिर कार्य आपंकर कृतिका और मृगशिरा नक्षत्र व्यक्ति विशेष मानकर सामान्य फलप्राप्ति जोग देखादी दर्शक बंधु राशिचक्र नेक्स्ट राशि होती आपंकर मिथुन राशि आज आपंकर आद्रा नक्षत्र जात व्यक्ति विशेष द्रव्य लाभर सूचना मिलूँ सम्मानित रहा सहित बंधुमिलन घटिपे आज आपंकर बारंबार चेष्टा कले कार्य सफलता प्राप्ति हे मृगशिरा और पुनर्वसु नक्षत्र जात व्यक्ति विशेष मैंने कल ठार दूरेक रहा आज आप बहुत बढ़िया र दर्शक बंधु राशिचक्र नेक्स्ट राशि होती कर्कट राशि में पुष्या और अश्लेषा नक्षत्र जात व्यक्ति विशेष मानक व्यवसाय अधिक अर्थ विनियोग करी प्रचुर धन अर्जन करार संभावना जोग रही कर्म क्षेत्र में अपूर्व सफलता प्राप्ति सहित सर्वशुभ लाभ करेंगे पुनर्वसु क्षेत्र में सामान्य शुभफल प्राप्ति जोग आज आपंकर देखादी दर्शक बंधु आगू तो आम अन्न्य राशि विषय में आलोचना करवा मात्र पूर्व देखने आज आम दिन प्रथम दर्शक आम सहित फोन लाइन लिखे हेलो हेलो मैडम नमस्कार नमस्कार मैडम किए अच्छा शाशु मरी तो पु झी विषय बुझी शाशु मरी गले पु विषय पूजा कही कौन कर दर्शक बंधु बारंबार अनुरोध करछि जो माने थरे कॉल कर दिछंती कॉल आपनकर लागि जाइछि सेही विषय सेही क्वेश्चन टाकु आपन आउथरे रिपीटेडली पचारंतु नहीं अलग का विषय में पचारंतु से निश्चिंत भाव आलोचना करपरिया जातक अनुजाई रोहिणी वृष राशि जातक लग्न जातक तुला लग्न जातक जातक दृष्टि जातक मोटामोटी देखा गले भल जातक पाठपढ़ा लाइन विषय ये आपंकर क्वेश्चन अच्छी पाठपढ़ा लाइन निश्चिंत भाव में भल कर जातक कर्म क्षेत्र मोटामोटी देखा गले भल कट मात्र मंगल क्षेत्र जातक आपंकर अष्टम क्षेत्र में मंगल चंद्र अष्टम क्षेत्र में चंद्र स्थिति मानसिक स्तर में विचलित भाव बेले बेले अनुभव कर जातक आपंकर चंद्रंकर पूजा अर्चना करूँ प्रत्येक पूर्णिमा दिन टी चंद्रंकर पूजा अर्चना आप निजे करूँ से पुपाई बहुत भल रहा सहित आगामी भविष्य जीवन भलि कटिपार दर्शक बंधु एवं आस देखने नेक्स्ट दर्शक सहित फोन लाइन अच्छा हेलो हेलो आज्ञा किए कौन कौन आज्ञा
ମୁଁ ଆଜ୍ଞା କହୁଛି ଅର୍ଜୁନ କହୁଛି ଗୁଜୁରାଟ ରାଜକୋଟରୁ କହୁଛି ଆଜ୍ଞା ରାଜକୋଟରୁ ଅର୍ଜୁନ ବାବୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ପୁଅ ବିଷୟରେ ଜାଣିବା ପାଇଁ କୁହନ୍ତୁ ପୁଅର ଜନ୍ମ ତାରିଖ ଜନ୍ମ ସମୟଟା ପୁଅର ଜନ୍ମ ସମୟ ଆଜ୍ଞା 25/4/2013 25/4/2013 ମସିହା ସମୟ ସମୟ 4:25 ଗୁରୁବାର 4:25 ଆପଣଙ୍କର ଦିନ ନା ରାତ୍ର ନାଇଁ ଆଜ୍ଞା କୋଉ ଜାଗାରେ ଜନ୍ମ କୁହନ୍ତୁ ଆଜ୍ଞା ଭଦ୍ରକ ତିହିଡି ଜାଗା ଆଚ୍ଛା କଣ ଜାଣିବାକୁ ଚାହିଁବେ କୁହନ୍ତୁ ପୁଅ ରହୁଛି ଜମାରୁ ପାଠ ପଢୁଛି ଜମାରୁ ମନେ ରଖୁନି ଖାଲି ଟିକେ ଚଗଲାମି କମ ରହୁଛି ଆଚ୍ଛା ଦେଖନ୍ତୁ ଜାତକ ହଉଛି ଚିତ୍ରା ତୁଳା ରାଶିର ଜାତକ ଚିତ୍ରା ତୁଳା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହଉଛି କନ୍ୟା ଲଗ୍ନର ଜାତକ ଜାତକ ଦୃଷ୍ଟିରୁ ରବି ଜାତକରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ ରବିଙ୍କର ସ୍ଥିତି ଥିଲେ ମଧ୍ୟ ଜାତକରେ ବୁଧ ଏଇ ଜାତକରେ ନୀଚ ଅବସ୍ଥିତ ରହିଛନ୍ତି ଏଇ ଜାତକରେ ସପ୍ତମ କ୍ଷେତ୍ରରେ ତାଙ୍କର ବୁଧଙ୍କର ସ୍ଥିତି ଲଗ୍ନାଧିପତି ନୀଚ ଅବସ୍ଥିତ ଥିବା ହେତୁ ପାଠପଢ଼ାରେ ମନୋଯୋଗ ଏତେ ପରିମାଣର ଦେଇପାରୁନାହାନ୍ତି ଆପଣ ଗୋଟେ କାର୍ଯ୍ୟ କରନ୍ତୁ ପୁଅ ପାଇଁ ଆପଣ ନିଜେ ଯଦି ସୁବିଧା ହେଉଛି ବିଷ୍ଣୁଙ୍କ ପାଖରେ ଆପଣଙ୍କର ତୁଳସୀ ପତ୍ର ଟିକେ ଅର୍ପଣ କରନ୍ତୁ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରନ୍ତୁ ସେଇଟା ଆପଣଙ୍କ ପୁଅ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ ଯଦି ପାରୁଛନ୍ତି ଏ ପିଲା ତ ବହୁତ ଛୋଟ ପିଲା ଟିକେ ବଡ଼ ହେଇଗଲା ପରେ ଡାହାଣ ହାତର କାଣି ଆଙ୍ଗୁଳିରେ ତାକୁ ଗୋଟେ ରୂପା ମୁଦିରେ ଧାରଣ କରିବାକୁ ଦେବେ ଜାତକରେ ଶୁକ୍ର ଖରାପ ଏବଂ ବୁଧ ଖରାପ ସେଥିପାଇଁ ବୁଧ ଯେହେତୁ ଖରାପ ମେମୋରୀ ପାୱାର ଭଲ ରହିପାରୁନାହିଁ ବୁଧଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ ଯଦି ସୁବିଧା ହେଉଛି ତାକୁ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଟିକି ପାନ୍ନା ଷ୍ଟୋନ୍ ଗୋଟେ ବେକରେ ଲକେଟ୍ କରିକି ରୂପା ଚେନ୍ରେ ଧାରଣ କରିବାକୁ ଦିଅନ୍ତୁ ସେଇଟା ତାଙ୍କ ପାଇଁ ଠିକ୍ଠାକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ଭଲରେ କଟିବ ପାଠପଢ଼ା ଲାଇନ୍ ମଧ୍ୟ ଠିକ୍ଠାକ୍ରେ କଟିବ ଏବେ ଜାତକ ଅନୁଯାୟୀ ରାହୁ ମହାଦଶା ଚାଲିଛି ରାହୁ ମହାଦଶାରେ ଶନି ଅନ୍ତର୍ଦ୍ଦଶା ଚାଲିଛନ୍ତି ତତ୍ଗତ ଆପଣଙ୍କର ରାହୁ ମହାଦଶାରେ ବୁଧ ଅନ୍ତର୍ଦ୍ଦଶା 2021 ମସିହା ଜୁନ୍ ମାସରୁ ଆରମ୍ଭ ହୋଇଯିବେ ମନେ କରିକି ଆପଣ ଏତିକି ପ୍ରତିକାର କରନ୍ତୁ ସେଇଟା ତାଙ୍କ ପାଇଁ ଭଲ ରହିବ ଏବଂ ଆଗକୁ ତାର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ହ୍ୟାଲୋ ହ୍ୟାଲୋ ଆଜ୍ଞା କିଏ କହୁଛନ୍ତି କୋଉଠୁ କହୁଛନ୍ତି ଆଜ୍ଞା ଆଜ୍ଞା ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ନହେଲେ ଲାଇନ୍ କଟିଯିବ ହ୍ୟାଲୋ ହ୍ୟାଲୋ ବୋଧେ ଲାଇନ୍ଟି କଟିଯାଇଛି ଦର୍ଶକ ବନ୍ଧୁ ବାରମ୍ବାର ଅନୁରୋଧ କରୁଛି ଯେଉଁମାନଙ୍କର କଲ୍ ଲାଗିଯାଉଛି ଆପଣ ଦୟାକରି ଟିଭିର ଭଲ୍ୟୁମ୍ଟାକୁ ମ୍ୟୁଟ୍ କରନ୍ତୁ ନଚେତ୍ ଆପଣଙ୍କର ଟେଲିଫୋନ୍ ଲାଇନ୍ କଟିଯିବ ଅଳ୍ପ ସମୟ ଭିତରେ ଆମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଥାଏ ତେଣୁ ଯେଉଁମାନଙ୍କର କଲ୍ ଲାଗିଯାଉଛି ଆପଣଙ୍କର ଟିଭି ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଆମ ସହିତ ଯୋଗାଯୋଗ କରନ୍ତୁ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ହ୍ୟାଲୋ ହ୍ୟାଲୋ ଆଜ୍ଞା କିଏ କହୁଛନ୍ତି କୋଉଠୁ କହୁଛନ୍ତି ଆଜ୍ଞା ଗଞ୍ଜାମରୁ କହୁଛନ୍ତି କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ କୁହନ୍ତୁ ଜନ୍ମ ତାରିଖ ଜନ୍ମ ସମୟଟା ଟିକେ କହି ରଖନ୍ତୁ 1994 ମସିହା ଆଜ୍ଞା ଜୁଲାଇ 15 ତାରିଖ 15 ଜୁଲାଇ 1994 ମସିହା ସମୟ ଆଜ୍ଞା ଜନ୍ମ ହ୍ୟାଲୋ ଆଜ୍ଞା ଜନ୍ମ ଆପଣଙ୍କର ଅଡିଓ ବ୍ରେକ୍ ହଉଛି ଆଜ୍ଞା ଜନ୍ମ ସମୟଟା କୁହନ୍ତୁ ହ୍ୟାଲୋ ସନ୍ଧ୍ୟା ଛଅ ଆଚ୍ଛା ଆପଣ ଯୋଉ ଜାଗାରେ ଅଛନ୍ତି ଟିକେ ପ୍ଲେସ୍ ଚେଞ୍ଜ କରନ୍ତୁ ଅଡିଓ ବ୍ରେକ୍ ହଉଛି କ'ଣ କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ହ୍ୟାଲୋ ମ୍ୟାଡ଼ାମ୍ ଆପଣଙ୍କର ଅଡିଓ ବ୍ରେକ୍ ହେଉଛି ଆପଣ ଯେଉଁ ଜାଗାରେ ଅଛନ୍ତି ଟିକେ ପ୍ଲେସ୍ ଚେଞ୍ଜ କରନ୍ତୁ ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଦର୍ଶକ ବନ୍ଧୁ ଜାତକ ଅନୁଯାୟୀ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ ଲଗ୍ନ ଜାତକରେ ଆପଣଙ୍କର ହେଉଛି ଧନୁ ଲଗ୍ନର ଜାତକ ସେ କ'ଣ କ୍ୱେଶ୍ଚିନ୍ ପଚାରିଲେ କିଛି ତ ଶୁଭା ଗଲାନି ଜାତକ ଅନୁଯାୟୀ ଜାତକ ହେଉଛି ରବି ବୁଧ ଏକତ୍ରିତ ରହିଛନ୍ତି ବୁଧାଦିତ୍ୟ ଯୋଗ ଜାତକ କର୍ମ ବିଷୟରେ ଏଇଠି ଆପଣଙ୍କର ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି କର୍ମକ୍ଷେତ୍ର ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଜାଗାରେ କର୍ମକ୍ଷେତ୍ର ପ୍ରତି ଯୋଗ ଦେଖାଦେଉଛି ଚେଷ୍ଟା କରନ୍ତୁ ବହୁତ ଭଲ କର୍ମରେ ଆପଣଙ୍କର ଯୋଗଦାନ କରିପାରିବେ ଯଦି ବିବାହ ବିଷୟରେ ଆପଣଙ୍କର ଏଇଠି କ୍ୱେଶ୍ଚିନ୍ ପଚାରୁଛନ୍ତି ବିବାହ ଆପଣଙ୍କର ସପ୍ତମାଧିପତି ବୁଧ ଆପଣଙ୍କର ଯେହେତୁ ରବି ଯୁକ୍ତ ହେଇକି ବୁଧ ତାଙ୍କର ଓନ୍ ହାଉସ୍ରେ ରହିଛନ୍ତି ନିଶ୍ଚିନ୍ତ ଭାବରେ ଭଲ କର୍ମ କରୁଥିବା ପୁଅ ସହିତ ଆପଣଙ୍କ ଜାତକରେ ବିବାହ ଯୋଗ ଦେଖାଦେଉଛି ବୈବାହିକ ଜୀବନ ମୋଟାମୋଟି ମଧ୍ୟମ ଧରଣର ରହିବ ଭଲ ପିଲା ଭଲ କର୍ମକ୍ଷେତ୍ରରେ
ଥିବା ପିଲା ସହିତ ଆପଣଙ୍କ ବିବାହ ଯୋଗ ଘରଠାରୁ ଦକ୍ଷିଣ ଦିଗକୁ ଦେଖାଦେଉଛି ଏବଂ ଆପଣଙ୍କର ଯଦି ପ୍ରତିକାର କିଛି କରିବାକୁ ଚାହୁଁଛନ୍ତି ଯଦି ସୁବିଧା ହେଉଛି ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ସାଫିଆ ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ କାହିଁକି ନା ଆପଣଙ୍କର ବୃହସ୍ପତି ଆପଣଙ୍କର ଶତ୍ରୁଘରେ ଅବସ୍ଥିତ ଲଗ୍ନାଧିପତି ବୃହସ୍ପତି ଶତ୍ରୁଘରେ ଅବସ୍ଥିତ ଥିବା ହେତୁ ସବୁ କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ ମନେ କରିକି ସେଇଟା ଆପଣଙ୍କର ଗୋଟେ ଧାରଣ କରନ୍ତୁ ୟେଲୋ ସାଫିଆର ଗୋଟେ ଧାରଣ କରନ୍ତୁ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ସହିତ ଫୋନ ଲାଇନ୍ ଅଛନ୍ତି ହ୍ୟାଲୋ ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା କିଏ କହୁଛନ୍ତି କୋଉଠୁ କହୁଛନ୍ତି କୁହନ୍ତୁ ଆଜ୍ଞା ବିଷ୍ଣୁ କହୁଛନ୍ତି ନିଶ୍ଚିନ୍ତ କହିଲୁ ଇନ୍ଦ୍ରମଣି ବାବୁ ଟିକେ ଜୋରରେ ଆପଣଙ୍କର କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ତାର ଜନ୍ମ ତାରିଖ ହଉଛି 11/9/1994 ଆଜ୍ଞା ସମୟଟା 12:50 ଦିନ ମନା ରାତ୍ର ଦିନ ଆଜ୍ଞା କଣ ଜାଣିବାକୁ ଚାହିଁବେ କୁହନ୍ତୁ ବିବାହ ବିଷୟରେ ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହଉଛି ବିଛା ରାଶିର ଜାତକ ଅନୁରାଧା ବିଛା ରାଶିର ଜାତକ ଲଗ୍ନ ଜାତକରେ ଆପଣଙ୍କର ହଉଛି ଧନୁ ଲଗ୍ନର ଜାତକ ଜାତକ ଦୃଷ୍ଟିରୁ ଜାତକରେ ବୁଧ ଜାତକରେ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରବି ମଧ୍ୟ ସ୍ୱଘରେ ଅବସ୍ଥିତ ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଲେ ଧନୁ ଲଗ୍ନ ଜାତକରେ ସପ୍ତମାଧିପତି ହେଉଛନ୍ତି ଜାତକରେ ବୁଧ ବୁଧ ଜାତକରେ ଉଚ୍ଚ କ୍ଷେତ୍ରରେ ରହିଲେ ମଧ୍ୟ ଜାତକରେ ସପ୍ତମ କ୍ଷେତ୍ରରେ ଜାତକରେ ମଙ୍ଗଳଙ୍କର ସ୍ଥିତି ଅବସ୍ଥିତ ରହିଗଲେ ସପ୍ତମ କ୍ଷେତ୍ର ମଙ୍ଗଳଙ୍କର ଅବସ୍ଥିତି ଥିବା ହେତୁ ମଙ୍ଗଳ ଦୋଷ ଏଇ ଜାତକରେ ଲାଗୁ ହେଇଗଲା ମନେ କରିକି ମଙ୍ଗଳ ଦୋଷର ପ୍ରତିକାର ପୂଜା ଯେକୌଣସି ଆପଣଙ୍କର ଦେବୀ ମନ୍ଦିରରେ ଟିକେ କରେଇ ଦିଅନ୍ତୁ ସେଇଟା ଆପଣଙ୍କ ପୁଅ ପାଇଁ ଭଲ ରହିବ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ମାନସିକ ବିଚଳତା ଚନ୍ଦ୍ର ଏମିତିରେ ନିଚସ୍ଥ ରହିଛନ୍ତି ବିଛା ରାଶିରେ ଚନ୍ଦ୍ର ପୁଣି ଆପଣଙ୍କର ରହିଛନ୍ତି ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ମାନସିକ ବିଚଳତା ଭାବ ଦେଖାଦେବ କୌଣସି ଡିସିସନ୍ ଠିକ୍ରେ ନେଇପାରିବେନି ଏବଂ ବିବାହ ତାଙ୍କର କେବେ ହେବ ବୋଲି ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି 2022 ଫେବୃଆରୀ ମାସ ମଧ୍ୟରେ ଜାତକରେ ବିବାହ ଯୋଗ ଦେଖାଦେଉଛି 2021 ଶେଷ ଭାଗରୁ 2022 ପ୍ରଥମ ଭାଗ ଭିତରେ ଜାତକରେ ବିବାହ ଯୋଗ ଦେଖାଦେଉଛି ସେତିକି ସମୟ ତପେୟା କରନ୍ତୁ ନିଶ୍ଚିନ୍ତ ଭାବରେ ଭଲ ଝିଅ ସହିତ ଏଇ ଜାତକରେ ବିବାହ ଆଗକୁ ଅନୁଷ୍ଠିତ ରହିପାରିବ ଏବଂ ଘରଠାରୁ ଉତ୍ତର ଦିଗରେ ଝିଅର ଘର ହେଇଥିବ ସେଇ ଜାଗାରେ ଝିଅ ପୁଅର ବିବାହ ଘର ମଧ୍ୟ ଅନୁଷ୍ଠିତ ହେଇପାରିବ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଆମର ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି ସିଂହ ରାଶିରେ ପୂର୍ବ ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନଙ୍କର ଉଚ୍ଚମଲରେ ସ୍ଥାନିତ ରହିବେ ଆନନ୍ଦ ଉଲ୍ଲାସରେ ସମୟ ବିତିବ କର୍ମକ୍ଷେତ୍ରରେ ଉନ୍ନତି ଆଶା କରାଯାଏ ଆଶା ପୂରଣ ରହିବ କୃଷି କ୍ଷେତ୍ରକୁ ତ୍ୱରାନ୍ୱିତ କରିବେ ମଘା ଏବଂ ଉତ୍ତର ଫାଲ୍ଗୁନି ସାମାନ୍ୟ ଫଳ ମଧ୍ୟ ପ୍ରାପ୍ତି କରିପାରିବେ ଦର୍ଶକ ବନ୍ଧୁ ରାଶିଚକ୍ର ନେକ୍ସଟ ଆସୁଛନ୍ତି କନ୍ୟା ରାଶି କନ୍ୟା ରାଶିରେ ହସ୍ତ ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନଙ୍କର ନିଷ୍ଠାବାନ ହୋଇକି କାର୍ଯ୍ୟ ଆଗେଇବେ ଅର୍ଥଚିନ୍ତା ଦୂର ରହିବ କର୍ମକ୍ଷେତ୍ର ଆନନ୍ଦଦାୟକ ରହିବ ସତ୍ସଙ୍ଗୀ ହୋଇପାରନ୍ତି ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ଲାଭ କରିବେ ଉତ୍ତର ଫାଲ୍ଗୁନି ଏବଂ ଚିତ୍ରା ନକ୍ଷତ୍ରଙ୍କର ପାଇଁ ସାମାନ୍ୟ ଶୁଭଫଳ ପ୍ରାପ୍ତି ଆଜି ଆପଣଙ୍କର ଦେଖାଦେଉଛି ଦର୍ଶକ ବନ୍ଧୁ ରାଶିଚକ୍ର ନେକ୍ସଟ ଆସୁଛନ୍ତି ତୁଳା ରାଶି ତୁଳା ରାଶିରେ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନେ ଭାଗ୍ୟଶାଳୀ ରହିବେ ଗୃହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଆଶାନ୍ୱିତ ରହିବେ ବିଭିନ୍ନ ଦିଗରୁ ଧନାଗମ ରହିବ ଶାନ୍ତ ଏବଂ ଧୈର୍ଯ୍ୟବାନ ମଧ୍ୟ ରହିପାରନ୍ତି ଚିତ୍ରା ଏବଂ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନେ ସାମାନ୍ୟ ଶୁଭଫଳ ପ୍ରତି ଆଜି ଆପଣଙ୍କର ଦେଖାଦେଉଛି ଦର୍ଶକ ବନ୍ଧୁ ରାଶିଚକ୍ର ନେକ୍ସଟ ଆସୁଛନ୍ତି ବିଛା ରାଶି ବିଛା ରାଶିରେ ଅନୁରାଧା ଏବଂ ଜ୍ୟେଷ୍ଠ ନକ୍ଷତ୍ର ଜାତ ବ୍ୟକ୍ତି ନୂତନ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ସ୍ୱାସ୍ଥ୍ୟ ଅତୁଟ ରହିବ ଚିନ୍ତାଧାରା ଉନ୍ନତମାନର ରହିବ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନଙ୍କର ସାମାନ୍ୟ ଶୁଭଫଳ ପ୍ରାପ୍ତି କରିପାରିବେ ଦର୍ଶକ ବନ୍ଧୁ ଆଗକୁ ତ ଆମେ ଆଲୋଚନା କରିବା ଧନୁରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ କିଏ ଫୋନ ଲାଇନ୍ରେ ଅଛନ୍ତି ହ୍ୟାଲୋ ମ୍ୟାଡ଼ାମ ନମସ୍କାର ନମସ୍କାର ଆଜ୍ଞା କିଏ କହୁଛନ୍ତି କୋଉଠୁ କହୁଛନ୍ତି କହି ରଖନ୍ତୁ ପ୍ରୀତିରଞ୍ଜନ କହୁଛି ବାଙ୍ଗାଲୋରରୁ ପ୍ରୀତିରଞ୍ଜନ ବାବୁ ବାଙ୍ଗାଲୋରରୁ କାହା ବିଷୟରେ ଜାଣିବାକୁ ଚାହିଁବେ ନିଜ ବିଷୟରେ ମ୍ୟାଡ଼ାମ କୁହନ୍ତୁ ଜନ୍ମ ତାରିଖ ଜନ୍ମ ସମୟଟା 5 ଅଗଷ୍ଟ 1988 ସମୟ ମ୍ୟାରେଜ ହେଇଛି ନା ହେଇନି ଏପର୍ଯ୍ୟନ୍ତ
ଜାତକ ଅନୁଯାୟୀ ଜାତକ ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ, ଜାତକ ଦୃଷ୍ଟିରୁ ଲଗ୍ନରେ ବୃହସ୍ପତି ଟିକେ ଲେଟ୍ ମ୍ୟାରେଜ୍ କରେଇ ଦିଏ, ଅଲରେଡ଼ି ତ ଲେଟ୍ ହେଇଗଲାଣି ମଧ୍ୟ, ଲଗ୍ନରେ ବୃହସ୍ପତି ଯୁକ୍ତ ଚନ୍ଦ୍ରଙ୍କର ସ୍ଥିତି ଗୁରୁଚାନ୍ଦ୍ରିକ ଯୋଗ ଜାତକରେ ଅବସ୍ଥିତ ରହିଛନ୍ତି। ଜାତକ ତ ବହୁତ ବଢ଼ିଆ ଜାତକ। ବିବାହ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି। ବିବାହ ଆପଣଙ୍କର ବହୁତ ଭଲ ଝିଅ ସହିତ, ଆପଣଙ୍କର ସେମ୍ ପ୍ରଫେସନ ଲାଇନ୍ରେ ଚାକିରି କରୁଥିବା ଝିଅ ସହିତ ଘରଠାରୁ ଦକ୍ଷିଣ ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ସେମ୍ ପ୍ରଫେସନରେ ଜବ୍ କରୁଥିବା ଝିଅ ସହିତ ଆପଣଙ୍କ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମୋଟାମୋଟି ମଧ୍ୟମ ଧରଣର କଟିବ, ଏତେ ଭଲ ଭଲ ନ କଟିଲେ ମଧ୍ୟ ମନ୍ଦ ବି କଟିବନି। ଜାତକରେ ଆପଣଙ୍କର ବିବାହ କେବେ ହେବ ବୋଲିକରି ଆପଣଙ୍କର ଦୁଇଟି କ୍ୱେଶ୍ଚିନ୍ ପଚାରୁଛନ୍ତି। ବିବାହ ଯୋଗ ଆପଣଙ୍କର ଖୋଲିଗଲାଣି ଯଦି ଚେଷ୍ଟା କରିବେ। ଆପଣଙ୍କର ଏହି ବର୍ଷ 2021 ଏପ୍ରିଲ ମାସ ଠାରୁ 2021 ନଭେମ୍ବର ମାସ ମଧ୍ୟରେ ବିବାହ ଯୋଗ ଦେଖାଦେଉଛି। ଏବଂ ଆପଣଙ୍କର କର୍ମ ପ୍ରମୋସନ ବିଷୟରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଉପରେ ଆପଣଙ୍କର କ୍ୱେଶ୍ଚିନ୍। ପ୍ରମୋସନ ଯୋଗ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଆସିଯାଉଛି, କାହିଁକିନା ଆପଣଙ୍କର ଜାତକ ଦୃଷ୍ଟିରୁ ପ୍ରମୋସନ ମଧ୍ୟ ଏହି ବର୍ଷ ଆପଣଙ୍କର ମିଳିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ମାତ୍ର ଏହି ବର୍ଷ ଯଦି ଆପଣଙ୍କର ପ୍ରମୋସନ ଯଦି ମିଳୁଛି ଆପଣଙ୍କର ଏପ୍ରିଲ, ସେଇ ଏପ୍ରିଲ ମାସ ମଧ୍ୟରେ ଆପଣଙ୍କର ପ୍ରମୋସନ ଯୋଗ ଦେଖାଦେଉଛି। ଯଦି ସେଇ ପିରିୟଡ଼ଟା ଆପଣଙ୍କର ନ ହେଉଛି ତେବେ ଆପଣଙ୍କର 2023 ହେଇଯିବ, 2023 ଆପଣଙ୍କର ପ୍ରମୋସନ ଯୋଗ ଦେଖାଦେଉଛି କିମ୍ବା କର୍ମ ଚେଞ୍ଜ ଯୋଗ ଦେଖାଦେଉଛି। ଏଇ ଯେଉଁ ପିରିୟଡ଼ଟା ଚାଲିଛି ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା, ଚେଷ୍ଟା କରିବେ ଏଇ ପିରିୟଡ଼ରେ କୌଣସି ପ୍ରକାର ଜବ୍ ନ ଚେଞ୍ଜ କରିବାକୁ, କାହିଁକିନା ଏଇ ପିରିୟଡ଼ଟା ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତାଟା ରଖିବନି। ତେଣୁ ଆପଣଙ୍କର ଜବ୍ଟା ଏଇ ପିରିୟଡ଼ରେ ଆପଣଙ୍କର ଚେଞ୍ଜ ନ କରିବାକୁ ଟିକେ ଟ୍ରାଏ କରିବେ। 2023 ଆପଣଙ୍କର ମେ ମାସ ପରେ ଯଦି ଜବ୍ ଚେଞ୍ଜ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ ରହିବ। ପ୍ରମୋସନ ଯୋଗ ମାତ୍ର ଜାତକରେ ଦେଖାଉଛି, ଏଇ ପିରିୟଡ଼ରେ ପ୍ରମୋସନ ଆପଣଙ୍କ ଦେଖାଦେଉଛି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେଉଛି, ବିବାହ ମଧ୍ୟ ଦେଖାଦେଉଛି। ବିବାହ ଆପଣଙ୍କ 2021 ମାର୍ଚ୍ଚ ମାସ ପରଠାରୁ 2021 ନଭେମ୍ବର ମାସ ଭିତରେ ବିବାହ ଆପଣଙ୍କର ଅନୁଷ୍ଠିତ ହୋଇଯିବ। ଯଦି ସୁବିଧା ହେଉଛି ମନେ କରିକି ୟେଲୋ ସାଫିଆର ଗୋଟେ ଷ୍ଟୋନ୍ ମିଳେ, ୟେଲୋ ସାଫିଆ ଷ୍ଟୋନ୍କୁ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର୍ରେ ୱିଥ୍ ଗୋଲ୍ଡ ଆପଣ ଧାରଣ କରନ୍ତୁ ଶୁକ୍ଳପକ୍ଷ ଗୁରୁବାର ଦିନ ଦେଖିକି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ ଏବେ ଆସ ଦେଖିଦେବା ଆମର ନେକ୍ସଟ ଦର୍ଶକ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? କେନ୍ଦ୍ରାପଡ଼ାରୁ କହୁଛନ୍ତି, କିଏ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବେ କୁହନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ 5/7/1985 ମସିହା, ସମୟ 8:25 ସକାଳ ନା ଆପଣଙ୍କର ସେଟା କୋଉଠି, ସକାଳ ନା ରାତିର? ସକାଳ ସକାଳ। ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ। ମ୍ୟାଡ଼ାମ ଯୋଉ ଦେହଟା ସବୁବେଳେ ପାଇଁ ଲାଗି ରହୁଛି, ମାନେ ସବୁବେଳେ ପାଇଁ ଥଣ୍ଡା ରହୁଛି, ତାପରେ ଆଣ୍ଠୁ ଗଣ୍ଠି ସମସ୍ୟା, ଆଉ ସେଇ ପ୍ରୋବ୍ଲେମ ସବୁବେଳେ ପାଇଁ ଏନିଟାଇମ୍ ଦେଖାଦେଉଛି, ମେଡିସିନ ଖାଇକି ଟ୍ରିଟମେଣ୍ଟ ପାଇଁ ଭଲ ବି ହଉନି। ଦେଖନ୍ତୁ, ଦେହପା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜାତକ ଅନୁଯାୟୀ ଶ୍ରବଣା ମକର ରାଶିର ଜାତକ, ଶ୍ରବଣା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ, ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ସିଂହ ଲଗ୍ନ ଜାତକ, ଅଷ୍ଟମାଧିପତି ଆପଣଙ୍କର ବୃହସ୍ପତି। ଏଇ ଜାତକରେ ଆପଣଙ୍କର ହେଉଛି ସିଂହ ଲଗ୍ନକୁ ଅଷ୍ଟମାଧିପତି ବୃହସ୍ପତି ଆପଣଙ୍କର ମକର ଘରେ ନୀଚ ଅବସ୍ଥିତ ରହିଗଲେ। ଅଷ୍ଟମ କ୍ଷେତ୍ରଟାକୁ ଆମର କୁହାଯାଏ ଶାରୀରିକ ଦୃଷ୍ଟିକୋଣରୁ ଆମର ବିଚାର କରାଯାଏ। ଅଷ୍ଟମାଧିପତି ଯେହେତୁ ଆପଣଙ୍କର ନୀଚସ୍ଥ ରହିଛନ୍ତି, ସବୁବେଳ ପାଇଁ ଶାରୀରିକ ଅସୁସ୍ଥତା ଭୋଗ ଯୋଗ ରହିବ। ତା ଛଡ଼ା ଜାତକରେ ମଙ୍ଗଳ ଆପଣଙ୍କର ନୀଚ, ଆପଣଙ୍କର ଶତ୍ରୁ ଗୃହସ୍ଥ ମଙ୍ଗଳ ମଧ୍ୟ ରହିଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ଜାତକରେ ଏତେ ଭଲ ଫଳ ଦେଉନାହାନ୍ତି ଶାରୀରିକ ଦୃଷ୍ଟିକୋଣରୁ, ଯେ ମଙ୍ଗଳ ମଧ୍ୟ ଏତେ ଶୁଭକାରକ ଗ୍ରହ ଆପଣଙ୍କ ପାଇଁ ନୁହେଁ ଜାତକରେ ଆପଣଙ୍କର ଯଦି ସୁବିଧା। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ବୁଧ ମଧ୍ୟ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଗଲେ ଭଲ। ଆପଣଙ୍କର ବୁଧ ଦ୍ୱାଦଶ କ୍ଷେତ୍ର, ବୃହସ୍ପତି ଷଷ୍ଠ କ୍ଷେତ୍ରରେ ନିଚସ୍ଥ, ମଙ୍ଗଳ ମଧ୍ୟ ଖରାପ ଅବସ୍ଥିତ ରହିଲେ, ଏଇ ତିନିଟା ଗ୍ରହ ପାଇଁ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ ରହୁଛି। ସବୁବେଳ ପାଇଁ ଶାରୀରିକ ଅସୁସ୍ଥତା ଯୋଗ ଆପଣଙ୍କର କଣ୍ଟିନ୍ୟୁ କରିବ। ଏବେ ଜାତକ ଅନୁଯାୟୀ ବୃହସ୍ପତି ମହାଦଶା ମଧ୍ୟ ଚାଲିଛି, ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା, ବୃହସ୍ପତି ଆପଣଙ୍କର 2026 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ଯାଇକି ଆପଣଙ୍କର ଶରୀର ଦୃଷ୍ଟିରୁ ଟିକେ ସୁବିଧାରେ ଚଳିବେ। ଯଦି ସୁବିଧା ହେଉଛି ବୃହସ୍ପତିଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚେଡ଼ି ଭାତ କରିକି ଖାଆନ୍ତୁ, ବୃହସ୍ପତିଙ୍କର ଯନ୍ତ୍ର ଧାରଣ କରନ୍ତୁ, ମା ତାରାଙ୍କର ପୂଜା ଉପାସନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଭଲରେ କଟିପାରିବ। ଦର୍ଶକ ବନ୍ଧୁ ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର
ବିଚାର ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବିଚାର ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆମର ଧନୁରାଶିରେ ଆଜି ଆପଣଙ୍କର କେମିତି ଯାଉଛି। ଧନୁରାଶିରେ ପୂର୍ବଶାଳା ନକ୍ଷତ୍ର ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଦାନ ଧର୍ମରେ ଆଜି ଆପଣଙ୍କର ଦୀକ୍ଷିତ ହୋଇପାରନ୍ତି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଶୁଭଫଳ ପ୍ରାପ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟପ୍ରଦ ରହିବ। ବିବାଦରେ ବିଜୟ ଲାଭ କରିବେ। ମାତ୍ର ଆଜି ଆପଣଙ୍କର ଉତ୍ତରଶାଳା ଏବଂ ମୂଳା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କର ସାମାନ୍ୟ ଶୁଭଫଳ ପ୍ରାପ୍ତି ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନଙ୍କର ମୂଲ୍ୟବାନ ଦ୍ରବ୍ୟ ଲାଭ ରହିବ। ସର୍ବକୁଶଳ ଆଶା କରାଯାଏ। ଉତ୍ସାହିତ ହୋଇକି କାର୍ଯ୍ୟ କରିବେ। ଶାନ୍ତି ଏବଂ ସନ୍ତୋଷ ଲାଭ କରିବେ ଏବଂ ଉତ୍ତରଶାଳା ଏବଂ ଧନିଷ୍ଠ ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମାନ୍ୟ ଶୁଭଫଳ ପ୍ରାପ୍ତି ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶି ପରେ ଆଜି ଆପଣଙ୍କର ସତବିଶା ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନଙ୍କର ସମାଜସେବୀ ରହିବେ। ଶ୍ରମର ମୂଲ୍ୟାଙ୍କନ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ସାମାନ୍ୟ ମାନ୍ୟତା ପ୍ରାପ୍ତ ଯୋଗ ଦେଖାଦେଉଛି। ଯଶ ଅର୍ଜନ କରିପାରନ୍ତି। ଧନିଷ୍ଠ ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନଙ୍କର ପତ୍ନୀଙ୍କର ଇଙ୍ଗିତରେ ଆଜି ଆପଣଙ୍କର ଚଳିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର ଉତ୍ତର ଭାଦ୍ରବ ଏବଂ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଆଲୋଚନା ମାଧ୍ୟମରେ ସମସ୍ତ କାର୍ଯ୍ୟ କଲେ ଉପକୃତ ରହିବେ। ବ୍ୟୟ ବୃଦ୍ଧି ଯୋଗ ଦେଖାଦେଉଛି। ସତ୍କାର୍ଯ୍ୟରେ ବ୍ୟୟ କରିକି ଆତ୍ମତୃପ୍ତି ଲାଭ କରିପାରନ୍ତି। ଆର୍ଥିକ ଅଭିବୃଦ୍ଧି ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ମାତ୍ର ଆଜି ଆପଣଙ୍କର ପୂର୍ବଭାଦ୍ରବ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର ସାମାନ୍ୟ ଶୁଭଫଳ ଆଜି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଆପଣଙ୍କର ଦେଖିଥିବେ ଆପଣଙ୍କର ଜାତକରେ ବୃହସ୍ପତି ଯଦି ସାମାନ୍ୟତମ ନେଗେଟିଭରେ ରହିଥାନ୍ତି, ବୃହସ୍ପତି ଯଦି ଆପଣଙ୍କର ଶତ୍ରୁ ଘରେ ବାସ କରୁଥାନ୍ତି, ବୃହସ୍ପତି ଯଦି ଆପଣଙ୍କର ପ୍ଲେସ୍ ଅନୁଯାୟୀ ମଧ୍ୟ 6th, 8th କିମ୍ବା ଆପଣଙ୍କର 12th ପୋଜିସନ୍ରେ ରହିଥାନ୍ତି, ବୃହସ୍ପତି ଏଇଠି ଆପଣଙ୍କର ନେଗେଟିଭ୍ ରେଜଲ୍ଟ ପ୍ରଦାନ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଦେବଗୁରୁ, ବିବାହକାରକ ଗ୍ରହ ମଧ୍ୟ ବୃହସ୍ପତି। ଜାତକରେ ଆପଣଙ୍କର ବିବାହ ଦେଖିବେ ବିଳମ୍ବ ଯୋଗ ଯାହା ଯେଉଁମାନଙ୍କର ଥାଏ, ବୃହସ୍ପତିଙ୍କର କେନ୍ଦ୍ର ଦୋଷ ଯୋଗୁଁ ବିବାହ ମଧ୍ୟ ବିଳମ୍ବରେ ଘଟିଥାଏ। ତେଣୁ ଜାତକରେ ଯଦି ଆପଣଙ୍କର ବୃହସ୍ପତି ଖରାପ ଅବସ୍ଥିତ ରହୁଛନ୍ତି, ଶତ୍ରୁ ଘରେ ରହୁଛନ୍ତି, ଯଥା ଆପଣଙ୍କର ବୁଧ ଘର, ତୁଳା ଘର, ଶନିଙ୍କର ଆପଣଙ୍କର ପ୍ରଥମ ଘର ଇତ୍ୟାଦିରେ ଆପଣଙ୍କର ଯଦି ରହୁଛନ୍ତି ବୃହସ୍ପତିଙ୍କର ସ୍ଥିତି, ତେବେ ଜାଣିବେ ଆପଣଙ୍କର ଜାତକରେ ବୃହସ୍ପତି ଖରାପ ଅବସ୍ଥିତ ରହିଛନ୍ତି। ତେଣୁ ପ୍ରଥମେ ଆପଣଙ୍କର ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ଯଦି ସୁବିଧା ହେଉଛି, ଆପଣଙ୍କର କଞ୍ଚା ହଳଦୀକୁ ବାଟିକି ଆପଣଙ୍କର ପାଣିରେ ପକାଇକି ସେଇଟାକୁ ଆପଣଙ୍କର ପ୍ରଥମେ ପାନୀୟ ଭାବରେ ଗ୍ରହଣ କରନ୍ତୁ। ସେକେଣ୍ଡ କଥା ହେଲା, ପ୍ରତ୍ୟେକ ଗୁରୁବାର ଦିନ ଗାଈ ମଥାରେ ଆପଣଙ୍କର ହଳଦୀ ଗୋଳେଇକି ଆପଣଙ୍କର 3 ଥର ଲଗାଇ ଦିଅନ୍ତୁ ଗାଈର ମଥାରେ। ତାପରେ କଥା ହେଲା, ଆପଣଙ୍କର ଘରରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ ଗୁରୁବାର ଦିନ ହଳଦୀରେ। ଘରର ମେନ୍ ଏଣ୍ଟ୍ରାନ୍ସରେ, ଆପଣଙ୍କର ମେନ୍ ଡୋର୍ରେ ଆପଣଙ୍କର ହଳଦୀ ଚିହ୍ନ ସ୍ୱସ୍ତିକରେ ବନାନ୍ତୁ। ଏବଂ ଯଦି ପାରୁଛନ୍ତି ହଳଦୀରେ ସାମାନ୍ୟ କେଶର ଲଗାଇକି ଆପଣଙ୍କର ଯଦି ସ୍ୱସ୍ତିକ ଚିହ୍ନ ବନାଉଛନ୍ତି, ସେଇଟା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ମଧ୍ୟ କରିଥାଏ। ତାପରେ କଥା ହେଲା, ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆପଣଙ୍କର ସୁବିଧା ହେଉଛି, ବୃହସ୍ପତି ଆପଣଙ୍କର ଖରାପ କ୍ଷେତ୍ରରେ ଅବସ୍ଥିତ ରହୁଛନ୍ତି, ୟେଲୋ ସାଫିଆ ଷ୍ଟୋନ୍ ମିଳେ ତାକୁ ମଧ୍ୟ ଆପଣଙ୍କର ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର୍ରେ ମଧ୍ୟ ଧାରଣ କରିପାରିବେ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଟ୍ରାଏ କରନ୍ତୁ ହଳଦିଆ ଖେଚେଡ଼ି ଭାତ କରିକି ଖାଇବାକୁ। ମୁଣ୍ଡରେ ଆପଣଙ୍କର ଚନ୍ଦନ ସହିତ ଆପଣଙ୍କର ହଳଦୀ ଏବଂ କେଶର ଟିକେ ଗୋଳେଇକି ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ମଥାରେ ଟିକେ ଲଗାନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆପଣଙ୍କର ବୃହସ୍ପତି ଜନିତ ଯେତିକି ନେଗେଟିଭ ଫଳ ପ୍ରଦାନ କରେ ତାହା ଆପଣଙ୍କର ଦୂରୀଭୂତ କରିଦେବ। ବୃହସ୍ପତି ଯଦି ଜାତକରେ ଆପଣଙ୍କର ସାମାନ୍ୟତମ ନେଗେଟିଭରେ ମଧ୍ୟ ଥାଆନ୍ତି, ପାଠପଢ଼ାରେ ମଧ୍ୟ ବାଧାବିଘ୍ନ ସୃଷ୍ଟି କରିଥାଏ, କାହିଁକିନା ବୃହସ୍ପତି ହେଉଛନ୍ତି ଗୁରୁ ଗ୍ରହ। ତେଣୁ ସବୁବେଳେ ଟ୍ରାଏ କରିବେ ଯେଉଁ ପିଲାମାନଙ୍କର ବୃହସ୍ପତି ଆପଣଙ୍କର କମ୍ରେ ରହିଛନ୍ତି, ଆପଣଙ୍କର ନେଗେଟିଭ ଫଳ ଦେଉଛନ୍ତି, ବୃହସ୍ପତିକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣଙ୍କର ପ୍ରତିକାର ଗୁଡ଼ାକ ଛୋଟ ସମୟରୁ କରିଦେବା ଉଚିତ, ଯାହାଦ୍ୱାରା କି ପିଲାଙ୍କର ପାଠପଢ଼ା, କ୍ୟାରିୟର ଲାଇନ୍ ବହୁତ ସୁନ୍ଦର ଭାବରେ କଟିପାରିବ। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଶୁଭଫଳ ମଧ୍ୟ ପ୍ରାପ୍ତି କରିପାରିବେ। ତେଣୁ ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7ଟାରୁ 8ଟା କେବଳ ଜି ଓଡ଼ିଶାରେ ଆମ ସହିତ ଜଡ଼ିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ଆମର ଗୋଟେ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଯାଉଛି, କ'ଣ କହେ ଘର, ସେଇଟା ମଧ୍ୟ ଆପଣ କେବେ ଦେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସକାଳ 7:30ରୁ 8ଟା କେବଳ ରବିବାର ଦିନ ଆମ
ଆମର ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ବାସ୍ତୁ ରିଲେଟେଡ୍ ଆପଣଙ୍କର କେତେକ ଧ୍ୟାନ ଜ୍ଞାନ ମଧ୍ୟ ହୋଇ ରହିଯିବ, ଯାହାଦ୍ୱାରା କି ଆପଣ ନିଜେ ମଧ୍ୟ ଜାଣିପାରିବେ ଆପଣଙ୍କ ଘରର ବାସ୍ତୁ କୌଣସି ଦୋଷଯୁକ୍ତ ନାହାନ୍ତି ତ। ତେବେ ନିଶ୍ଚିନ୍ତ ଭାବରେ ଆମ ସହିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।